ମୂଳା ଖାଉନଥିବା ଲୋକ ବି ଏଥର ମୂଳା ମାଗି ମାଗି ଖାଇବେ। ମୂଳାରୁ ବନେଇବା ଦୁଇଟି ସୁଆଦିଆ ତରକାରୀ। ଶୀତ ଦିନେ ଭାତ ପଖାଳ କେତେବେଳେ ସରିଯିବ ନିଜେ ବି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଟିରୁ ଲାଳ ଆସିଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। କଢ଼େଇ ଗରମ କରି ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ 4-5ଟି ବିରି ବଡ଼ି ଦେବା। ମୂଳା ତରକାରୀରେ ବଡ଼ି ଦେଲେ ମୂଳା ତରକାରୀ ଖାଇବା ପାଇଁ ଭଲ ଲାଗେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବଡ଼ିକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଭାଜିଯିବା ପରେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ପାଖାପାଖି 1 ଲିଟର ପାଣି ଦେବା। ଯେତିକି ମୁଁ ମୂଳା ନେଇଛି ସେହି ହିସାବରେ ପାଣି ଦେଲି। ଅଧା ଛୋଟ ଚାମଚ ଲୁଣ ଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଲୁଣ ହଳଦୀ ଗୋଳେଇ ସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ପାଣି ବହୁତ ଜଲ୍ଦି ଫୁଟିଯିବ। ଟିକେ କଭର କରିନେବେ, ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଫୁଟି ଆସିଲେ ଆମେ 2ଟି ମିଡ଼ିୟମ ସାଇଜର ମୂଳା ଦେବା। ମୂଳାର ଚୋପା ଛଡ଼େଇ ମୂଳାକୁ ପତଳା ଆକାରରେ କାଟି ନେବା। ଯେମିତି ମୁଁ କାଟି ନେଲି ଆପଣମାନେ ଠିକ୍ ସେମିତି କାଟି ନେବେ। ଦର୍ଶକ ବନ୍ଧୁ, ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜକୁ ବି ଫଲୋ କରନ୍ତୁ। ମୂଳାକୁ ଏମିତି କାଟି ନେବେ। ଏବେ ଆମେ ମୂଳାକୁ ଦେଇଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି 4-5 ମିନିଟ୍ ପର୍ଯ୍ୟନ୍ତ କଭର କରିବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ ଆମେ ଯେତିକି ପାଣି ଦେଇଥିଲେ ପାଣି ଟିକେ କମିଯାଇଛି। ମୂଳା ଦେଖନ୍ତୁ ପାଖାପାଖି 60-70% ସିଝି ଯାଇଛି। ମୂଳା ଏତିକି ସିଝିଯିବା ପରେ ଆମେ ଗୋଟେ ମିଡ଼ିୟମ ସାଇଜର ବାଇଗଣ ଦେବା। ବାଇଗଣ ଦେଲେ ଏଇ ତରକାରୀ ଖାଇବା ପାଇଁ ଆହୁରି ବଢ଼ିଆ ଲାଗିବ। ବାଇଗଣ ନଦେଲେ ବି ଆପଣମାନେ କେବଳ ମୂଳାରୁ ଏଇ ତରକାରୀ ବନେଇ ପାରିବେ। ବାଇଗଣ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା। 3-4 ମିନିଟ୍ କଭର କରିବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ ଆଉ କଳା ପଡ଼ିବ ନାହିଁ। 4 ମିନିଟ୍ ପରେ ଏଇଠି ବାଇଗଣ ମୂଳା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତରକାରୀକୁ ବାହାରକୁ ବାହାର କରି ଆଣିବା। ତରକାରୀରେ ପାଣି ଟିକେ କମିଯାଇଛି। ସେଇ କଢ଼େଇରେ ଆଉ ଅଧା ଗ୍ଲାସ ପାଖାପାଖି ପାଣି ଆମେ ଗରମ କରିବା। ଏଇ ଗରମ ପାଣିକୁ ତରକାରୀରେ ମିଶାଇ ନେବା। ଚାଲନ୍ତୁ ଦେଖିବା ତରକାରୀ ପାଇଁ କ'ଣ ମସଲା ଦରକାର। ଏଇ ମସଲାକୁ ଅଧା ଘଣ୍ଟା ପୂର୍ବରୁ ମୁଁ ବାଟି ରଖିଥିଲି। ଏଇ ମସଲାରେ କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିନେବା। 2 ଛୋଟ ଚାମଚ ମୁଁ ହଳଦିଆ ସୋରିଷ ଦେଇଛି। ଆପଣ କଳା ସୋରିଷ ବି ଦେଇପାରିବେ, କିନ୍ତୁ ହଳଦିଆ ସୋରିଷ ଦେଲେ ଖାଇବା ପାଇଁ ଭଲ ଲାଗିବ। 1 ଛୋଟ ଚାମଚ କଞ୍ଚା ଜିରା ଦେବା। ଅଧା ଛୋଟ ଚାମଚ କଞ୍ଚା ଧନିଆ ଦେବା। ରାଗ ପାଇଁ 1 ଶୁଖିଲା ଲଙ୍କା ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କା ଦେବେ। ପ୍ରଥମେ ଏସବୁ ଶୁଖିଲା ମସଲାକୁ ଆମେ ଶୁଖିଲା ଗ୍ରାଇଣ୍ଡ କରି ଆଣିବା। ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କଲେ ତାପରେ ଯେତେବେଳେ ଆମେ ପାଣି ଦେଇ ମସଲାକୁ ବାଟିବା ମସଲା ପୁରା ଚିକଣ ଭାବରେ ବାଟିଯିବ। ଏବେ ସେଥିରେ 5-6ଟି ରସୁଣ ଦେବା। ରସୁଣ ଟିକେ ଅଧିକ ଦେବେ। 1 ଛୋଟ ସାଇଜର ପିଆଜ ଦେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ବେସର ମସଲା ବାଟିବା ସମୟରେ ଅଳ୍ପ ଲୁଣ ହଳଦୀ ଦେଇ ବାଟିବେ। ବେସର ମସଲା ଜମା ପିତା ଲାଗିବ ନାହିଁ। ଦରକାର ମୁତାବକ ପାଣି ଦେଇ এই ବେସର ମସଲାକୁ ଆମେ ଚିକଣ କରି ବାଟି ଆଣିବା। ମସଲାକୁ ଜମା ଖଦଡ଼ ରଖିବେ ନାହିଁ। ଖଦଡ଼ ରହିଲେ ତରକାରୀରେ ପିତା ଲାଗିବ। এই ବେସର ମସଲାକୁ ତରକାରୀ ବନେଇବାର ଅଧା ଘଣ୍ଟା ପୂର୍ବରୁ ବାଟିକି ରଖିବେ, ତାହେଲେ ତରକାରୀର ଟେଷ୍ଟ ବଢ଼ିବ। ଏବେ କଢ଼େଇ ଗରମ କରି 2 ଛୋଟ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ପଞ୍ଚଫୁଟଣ ଦେବା। 2ଟି କଞ୍ଚା ଲଙ୍କା ଦେବା। 10-15ଟି ଭୃଷଙ୍ଗ ପତ୍ର ଦେବା। ଭୃଷଙ୍ଗ ପତ୍ର ନିହାତି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2-3 ପିଞ୍ଚ ହିଙ୍ଗୁ ଦେଇଦେବା। ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷ ତେଲରେ ଫୁଟିଯିବା ପରେ ଆମେ 2ଟି ଛୋଟ ସାଇଜର ଟମାଟୋ ଦେବା। ଟମାଟୋ ଦେଇସାରିବା ପରେ ମିଡ଼ିୟମ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ କଷି ନେବା, ଯାହାଦ୍ୱାରା ଟମାଟୋ ଟିକେ ନରମ ହେଇଯିବ। ଟମାଟୋ ଏତିକି ନରମ ହେଇଯିବା ପରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ବାଟି ରଖିଥିବା ବେସର ମସଲାକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ଜାର୍ ଧୋଇ 3-4 ଚାମଚ ପାଣି ଦେଇଦେବା। ବେସର ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ। ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେବେ। ବେସର ମସଲା ଜମା ପିତା ଲାଗିବ ନାହିଁ। ଏବେ ମସଲାରେ ଅଳ୍ପ ହଳଦୀ ଗୁଣ୍ଡ, ଭଲ କଲର ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଥିଲେ। ଦର୍ଶକ ବନ୍ଧୁ, ରେସିପି ପସନ୍ଦ ଆସିଲେ ନିହାତି ଗୋଟେ ସେୟାର କରିବେ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ ମସଲାର କଲର ଚେଞ୍ଜ ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ପନିପରିବାକୁ ଦେଇଦେବା। ପନିପରିବା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା। ପନିପରିବାରେ ଥିବା ପାଣି ବହୁତ ଜଲ୍ଦି ଫୁଟିଯିବ। ଏବେ ଦେଖନ୍ତୁ ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଝୋଳ ଦେଖନ୍ତୁ ଏତିକି ବହଳିଆ ଅଛି। ଏବେ ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟେ ଆମ୍ବୁଲ ଦେବା। ବେସର ତରକାରୀରେ ଆମ୍ବୁଲ ଦେଲେ ତରକାରୀ ଖାଇବା ପାଇଁ ଭଲ ଲାଗେ। ଯେହେତୁ ମୁଁ ଗୋଟେ ଆମ୍ବୁଲ ଦେଲି
ସେଥିପାଇଁ ପ୍ରଥମରୁ ମସଲାରେ 2ଟି ଛୋଟ ସାଇଜର ଟମାଟୋ ଦେଇଥିଲି। ଯଦି ଆପଣମାନେ ଆମ୍ବୁଲ ଦେବେ ନାହିଁ, ମସଲାରେ 2ଟି ମିଡିୟମ ସାଇଜର ଟମାଟୋ ଦେବେ, ନହେଲେ ତରକାରୀ ବେଶୀ ଖଟା ଲାଗିବ ନାହିଁ। ଆମ୍ବୁଲ ଦେଇସାରିବା ପରେ ତରକାରୀକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯାହାଦ୍ୱାରା ଆମ୍ବୁଲର ଖଟା ଅଂଶ ତରକାରୀରେ ଆସିଯିବ। ଶେଷରେ ଭାଜି ରଖିଥିବା ବଡ଼ିକୁ ଦେବା। ବଡ଼ିକୁ ଦେଇସାରିବା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଆମର ତରକାରୀ ପୁରା ରେଡି ହେଇଯାଇଛି। ତରକାରୀର ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏମିତି এই ତରକାରୀକୁ ଖାଇପାରିବେ। କିନ୍ତୁ এই ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ଟିକେ ଛୁଙ୍କ ଦେବା। ଛୁଙ୍କ ପାଇଁ ଅଧା ଛୋଟ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଚାମଚରୁ ବି କମ୍ ପଞ୍ଚଫୁଟଣ ଦେବା। 1ରୁ 2ଟି ଶୁଖିଲା ଲଙ୍କା ଦେବା। 2-3ଟି ରସୁଣକୁ ଦରଛେଚା କରିକି ଦେଇଦେବା। 10ରୁ 12ଟି ଭୃଷଙ୍ଗ ପତ୍ର ଦେବା। 2 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଶେଷରେ ଦେବେ। ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଛୁଙ୍କରେ ସବୁ ଜିନିଷକୁ ହାଲକା ଭାଜିବେ। ଏବେ এই ଗରମା ଗରମ ଛୁଙ୍କକୁ ଆଣି ଫୁଟୁଥିବା ତରକାରୀରେ ଦେଇଦେବା। ଛୁଙ୍କ ଦେବା ସମୟରେ ଏମିତି ଶବ୍ଦ ହେବା ଦରକାର। ଛୁଙ୍କ ଦେବା ପରେ 1 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ଛୁଙ୍କର ବାସ୍ନା ତରକାରୀ ଭିତରକୁ ଆସିଯିବ। ଛୁଙ୍କ ଦେବା ଅପସନାଲ ଅଛି। ଆପଣ ବିନା ଛୁଙ୍କରେ ବି এই ତରକାରୀକୁ ବନେଇ ଖାଇପାରିବେ। ଏବେ ଆମ ରେଡି ହେଇଗଲା ମୂଳା ଖଟା ବା ମୂଳା ଆମ୍ବୁଲ ବେସର। ବେସର ତରକାରୀର ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେସର ତରକାରୀରେ ସବୁ ପନିପରିବା ଏମିତି ଗୋଟା ଗୋଟା ଥିବ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ এই ପ୍ରୋସେସରେ ବନେଇବେ। ଏବେ ଚାଲନ୍ତୁ ବନେଇବା ମୂଳାର ଆଉ ଗୋଟେ ତରକାରୀ। ତା ପାଇଁ ଗୋଟେ ମସଲା ବନେଇବା। 1 ଛୋଟ ଚାମଚ କଞ୍ଚା ଧନିଆ ଦେବା। ଅଧା ଛୋଟ ଚାମଚ କଞ୍ଚା ଜିରା। 10ରୁ 12ଟି ଗୋଲମରିଚ ଦେବା। ଗୋଲମରିଚ ଅପସନାଲ ଅଛି, କିନ୍ତୁ ଦେଲେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ମସଲାକୁ ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ମସଲାକୁ ବେଶୀ ଭାଜିବେ ନାହିଁ କିମ୍ବା ବେଶୀ ପୋଡ଼ିବେ ନାହିଁ। ହାଲକା ଭାଜି ଯିବା ପରେ ଆମେ ମସଲାକୁ ବାହାରକୁ ବାହାର କରି ଆଣିବା। ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ସେଇ କଢ଼େଇରେ ଆଉ 1 ଛୋଟ ଚାମଚ ତେଲ ଦେବା। ସୋରିଷ ତେଲ ଦେବେ, ତରକାରୀ ଖାଇବା ପାଇଁ ଭଲ ଲାଗିବ। ତେଲ ଗରମ ହେଇଯିବା ପରେ 4-5ଟି ରସୁଣ ଦେବା। 1 ଶୁଖିଲା ଲଙ୍କା। ରସୁଣ ଶୁଖିଲା ଲଙ୍କାକୁ এই ସୋରିଷ ତେଲରେ ଆମେ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ରସୁଣ ଲଙ୍କାକୁ ବେଶୀ ପୋଡ଼ିବେ ନାହିଁ। ଏମିତି ହାଲକା ଲାଲ କଲର ହେଲେ এই ରେସିପିରେ ରସୁଣ ଲଙ୍କା ଖାଇବା ପାଇଁ ଭଲ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଏବେ ସେଇ ତେଲରେ ଆମେ 2ଟି ଛୋଟ ସାଇଜର ଟମାଟୋ ଦେବା। ଟମାଟୋକୁ ମଝିରୁ 2 ଫାଳ କରି ଦେଇଦେବେ। ଟମାଟୋ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା, ଯାହାଦ୍ୱାରା ଟମାଟୋ ଭାଜିଯିବ, ହାଲକା ସିଝିଯିବ। 2 ମିନିଟ୍ ପରେ ଆମେ ଟମାଟୋକୁ ତଳପଟକୁ ଓଲଟାଇ ଦେବା। ଏବେ ଟମାଟୋ ସିଝି ନାହିଁ, ଆଉ 2 ମିନିଟ୍ ଲୋ ମିଡିୟମ ଫ୍ଲେମ୍ରେ କଭର କରିବା। ଟୋଟାଲ 4 ମିନିଟ୍ ପରେ ଏଠି ଦେଖନ୍ତୁ ଟମାଟୋ ଭାଜିଗଲାଣି, ଟମାଟୋ ବି ସିଝି ଆସିଲାଣି। ଟମାଟୋ ଯେତେବେଳେ ସିଝିଯିବ, ଟମାଟୋର ଉପର ଚୋପା ଦେଖିବେ ଟମାଟୋରୁ ବାହାରି ଆସିବ। ଏବେ এই ଚୋପାକୁ ଆମେ ବାହାରକୁ ବାହାର କରିଦେବା। ଆପଣ ଚାହିଁଲେ ଟମାଟୋକୁ ଥଣ୍ଡା କରି এই ଚୋପାକୁ ବାହାରକୁ ବାହାର କରିନେବେ। ମୁଁ ଗରମ ଥିବା ଅବସ୍ଥାରେ ବାହାର କରିନେଲି। ଆଜିର ରେସିପି ପାଇଁ ଆମକୁ 1 ଛୋଟ ସାଇଜର ମୂଳା ଦରକାର। ମୂଳାର ଚୋପା ଛଡ଼େଇ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୂଳାକୁ ଆମେ 1 ସରୁ କରଣାରେ କରିନେବା। ସରୁ କରଣାରେ କରିଲେ ମୂଳା ଖାଇବା ପାଇଁ ଭଲ ଲାଗିବ। ଯଦି ସରୁ କରଣା ନଥିବ, ଆପଣମାନେ ମୋଟା କରଣାରେ କରି ନେଇପାରିବେ। ମୂଳା କରିସାରିବା ପରେ ଦେଖିବେ ମୂଳାରୁ ବହୁତ ପାଣି ବାହାରିବ। এই ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ। ପାଣି ସହିତ ମୂଳାକୁ ଆଜି ଆମେ ବ୍ୟବହାର କରିବା। ମୂଳା ରେଡି ହେଇଗଲା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। 1 ହେମଦସ୍ତା ନେବା। ଭାଜି ରଖିଥିବା ମସଲାକୁ ଦେବା। ମସଲାକୁ ଦେଇ ଆମେ ମସଲାକୁ ଗୁଣ୍ଡ କରିବା। ମସଲାକୁ ଟିକେ ଖଦଡ଼ ରଖି ଗୁଣ୍ଡ କରିବେ। ଟିକେ ଖଦଡ଼ ରହିଲେ ମସଲାର ବାସ୍ନା ବହୁତ ବଢ଼ିଆ ବାହାରିବ, ଖାଇବା ପାଇଁ ବି ଭଲ ଲାଗିବ। ମସଲା ଗୁଣ୍ଡ ହେଇଯିବା ପରେ ଭାଜି ରଖିଥିବା ରସୁଣ ଶୁଖିଲା ଲଙ୍କାକୁ ଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ରସୁଣ ଶୁଖିଲା ଲଙ୍କାକୁ ମସଲା ସହିତ ଭଲ ଭାବରେ ଛେଚି ନେବା। ସବୁ ଜିନିଷକୁ ଛେଚି ନେଲେ এই ରେସିପିରେ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଭାଜି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସହିତ କିଛି କଟା ହେଇଥିବା ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ଛେଚି ନେଲେ ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ବାହାରିବ। ଅଳ୍ପ ଧନିଆ ପତ୍ର ରଖିବା, ପରେ ବ୍ୟବହାର କରିବା। ଧନିଆ ପତ୍ର ଟମାଟୋକୁ ଆମେ ଟିକେ ଛେଚି ନେବା। ଛେଚିବା ସମୟରେ ଧ୍ୟାନ ରଖିବେ ପୁରା ଫାଇନ୍ ପେଷ୍ଟ କରିବେ ନାହିଁ। ଟିକେ ଏମିତି ଖଦଡ଼ ରଖିବେ, ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ କରି ନେଇଥିବା ମୂଳାକୁ ଦେବା। ମୂଳାକୁ ଦେଇ ସବୁ ମସଲା ସହିତ ଟିକେ ଆମେ ଛେଚି ନେବା। ସେଥିପାଇଁ ମୂଳାକୁ ସରୁ କରଣାରେ କରିଲେ ଆପଣମାନଙ୍କୁ ସୁବିଧା ହେବ। ସବୁ ଜିନିଷ ଛେଚି ସାରିବା ପରେ এই ଛେଚାକୁ ଆମେ 1 ବଡ଼ ଗିନାକୁ ବାହାରକୁ ବାହାର କରି ଆଣିବା। ତାପରେ 1 ଛୋଟ ସାଇଜର ପିଆଜ ଦେବା। ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେବା। ରାଗ ପାଇଁ 1 କଞ୍ଚା ଲଙ୍କା ଦେବା। ଆମେ 1 ଶୁଖିଲା ଲଙ୍କା, ଅଳ୍ପ ଗୋଲମରିଚ ବି ଦେଇଥିଲେ, ଆପଣମାନେ ଦେଖିକି ଦେବେ। ଅଳ୍ପ କଳା ଲୁଣ ଦେବା। ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ ଚାଟ୍ ମସଲା ଦେବା। ଯଦି କଳା ଲୁଣ ଆଉ ଚାଟ୍ ମସଲା ଦେବେ, ସେଥିରେ ଲୁଣ ଅଂଶ ଥାଏ,
प्रथम साधा लुण कम देबे। अधा छोट चामच कंचा सरिष तेल दबा। जदि कंचा सरिष तेल पसंद करुथुबे ताहले देबे नाही। फाळे लेंबुर रस को चिपुड़ी दबा। लेंबु रस आउ चाट मसला देले एई मूला चटनी रो टेस्ट बहुत बढ़िया आसे। सब जिनस गळै सारिबा परे शेषरे लुण आउ लंका टिके चाखी नेबे। जदि दरकार पड़िबो देखिकी देबे। शेषरे 3-4टी बड़ी को आमे भाजिकी देदबा। बड़ी भजा देले ई चटनी रो टेस्ट आहुरी बढ़ी जिवो। एबे आम रेडी ही गला चटपटा मूला टमाटो चटनी। प्रकृत रे ई चटनी रो बास्ना जेमिति खाइबा पई ताठारु आहुरी स्वादिया। आपण माने निहाती एई दुईटी तरकारी बनांतु। केमिति लागिला निश्चय कमेंट्स करी जणाइबे। आज पई रहिली पुणी देखा नुआ रेसिपी रे। धन्यवाद।